ରାଜ୍ୟରେ ଦୁଷ୍କର୍ମର ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଦୁଷ୍କର୍ମ ହେଲା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁନି। ଏମିତି ଏକ ଲଜ୍ଜାକର ଘଟଣା କାଲି କଟକ ଜିଲ୍ଲା ଚୌଦ୍ୱା ଟାଙ୍ଗି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଏ ବିଷୟରେ ଆଜି ପୀଡ଼ିତାଙ୍କୁ ଭେଟିବାକୁ ଆସି ପହଞ୍ଚିଛନ୍ତି କଂଗ୍ରେସର ଜିଲ୍ଲା ପ୍ରତିନିଧି ଦଳ। ସିଧାସଳଖ କଥା ହେବା ଯିଏ ଜିଲ୍ଲା ସଭାପତି ଅଛନ୍ତି। ସାର୍ କ'ଣ କହିବେ ଆଜି ଯୋଉ ଆପଣ ଆସିଛନ୍ତି କ'ଣ ଆକ୍ଚୁଆଲି? ଆଠ ଦୁଃଖର ବିଷୟ ତ କହି ହେବନି। ଆପଣ ଦେଖୁଥିବେ ଓଡ଼ିଶାରେ କିଭଳି ଭାବରେ ନାରୀ ନିର୍ଯାତନା ବଢି ଚାଲିଛି, ଦୁଷ୍କର୍ମ ବଢି ଚାଲିଛି, ସରକାର ସେଥିରେ ଚୁପ୍। ଯୋଉଥିରେ ଆଇନ ମନ୍ତ୍ରୀ ଦେଖୁଥିବେ, ଯୋଉଠି ଗୃହର ଗୃହମନ୍ତ୍ରୀ ଯୋଉଥିରେ ଇନଭଲ୍ଭ ଅଛନ୍ତି ସେଥିରେ ମଧ୍ୟ ସରକାର ଶୁଣିବାକୁ ନାରାଜ। ସେ ଜାଗାରେ କ'ଣ ଆମେ ଆଶା କରିବା? କିନ୍ତୁ ବିରୋଧୀ ଦଳ ହିସାବରେ ଯାହା ଦରକାର, ଯାହା ଆଗାମୀ ଦିନରେ ଦରକାର ହବ ନ୍ୟାୟ ପାଇବା ପାଇଁ, ଆଉ ନ୍ୟାୟ ନାରୀ ସୁରକ୍ଷା ପାଇଁ ଯାହା ଦରକାର, କଂଗ୍ରେସ ଜିଲ୍ଲା କଟକ ଜିଲ୍ଲା ତରଫରୁ, ପିସିସି ତରଫରୁ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖୁଥିଲେ ଯୋଉଭଳି ଭାବରେ ବିଭିନ୍ନ ସମୟରେ ପୋଲିସ ପୀଡ଼ିତାଙ୍କୁ ହଉ ବା ପୀଡ଼ିତାଙ୍କ ପରିବାରକୁ ହଉ ନ୍ୟାୟ ଦେବା ପାଇଁ ବିଫଳ ହେଉଛି, ତାକୁ ନେଇକି ତୀବ୍ର ଅସନ୍ତୋଷ ଦେଖାଦେଇଥିଲେ ସୁଦ୍ଧା ସରକାର ଦଳ କୌଣସି ଭୂକେପ କରୁନାହାନ୍ତି। ଜଣେ ମହିଳା ଅଛନ୍ତି କଂଗ୍ରେସର, ତାଙ୍କ ସହିତ କଥା ହେବା। ମ୍ୟାଡାମ ଟିକେ ଆପଣଙ୍କ ପରିଚୟ ଦେବେ। ମୁଁ କଟକ ଜିଲ୍ଲା ମହିଳା କଂଗ୍ରେସ ସଭାପତି ମନା ଶୋଭା ସିଂ। ମୁଁ ଆଜି କହିବି ଆମର ଓଡ଼ିଶାରେ ଯେଉଁଭଳି ପ୍ରକାର ଚାଲିଛି ଦୁର୍ନୀତି ମହିଳାମାନଙ୍କ ଉପରେ, ରାଜରାସ୍ତାରେ ସେମାନେ ଚାଲି ପାରୁନାହାନ୍ତି। ବର୍ତ୍ତମାନ ଯେଉଁ ମମିତା ମେହର କେସ୍ରେ ଯେଉଁଭଳି ପ୍ରକାର ଚାଲିଛି, ଯେଉଁ ସବୁ ଚାଲିଛି ବର୍ତ୍ତମାନ ଯେତେ ପ୍ରକାରର ଅସୁବିଧା ହେଉଛି, ପୁଣି ଆଜି ଏଇ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳ ଏ ଗାଁଟାର ନାଁ କରୁ ତ ଯେଉଁ ଭଳିଆ ଘଟଣାଟି ଘଟିଛି, ତ ଆମେ ଆଜି ସେଥିପାଇଁ ଆସିଛୁ କଟକ ଜିଲ୍ଲା ତରଫରୁ। ଆଉ କଂଗ୍ରେସ ଦଳ ଏହା ପାଇଁ ନିଶ୍ଚିନ୍ତ ଭାବେ ସବୁକିଛି ଏହାର ଯାହା କିଛି ଚାଲିବ ଏଇ ଝିଅଟି ପାଇଁ, ଯେତେ ପ୍ରକାର ଯେଉଁଭଳିଆ ପ୍ରକାର ସୁବିଧା ନ୍ୟାୟ ପାଇବା ପାଇଁ ଆମେ ଆଜି କଟକ ଜିଲ୍ଲା କଂଗ୍ରେସ ତରଫରୁ ମୋର ବଡ଼ ଭାଇ ମାନସ ଚୌଧୁରୀ ଆସିଛନ୍ତି ଓ ମୁଁ ମହିଳା କଂଗ୍ରେସ ନେତ୍ରୀ ଶୋଭା ସିଂ, ଆମେମାନେ ନିଶ୍ଚିନ୍ତ ଭାବେ ଏମାନଙ୍କୁ ସହାୟକ କରିବୁ ଓ ନ୍ୟାୟର ଦାବି ରଖିବୁ। ଖାଲି କଂଗ୍ରେସ ଦଳ କାହିଁକି, ବିଭିନ୍ନ ସଂଗଠନ ମଧ୍ୟ ପହଞ୍ଚିଛି ସେ ଝିଅଟିକୁ କିଭଳି ନ୍ୟାୟ ଦେବ। ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ସଭାପତି ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଯୋଉ ଆପଣ ପହଞ୍ଚିଛନ୍ତି, କ'ଣ ରହିବ? ଆମେ ଗତକାଲି ଗଣମାଧ୍ୟମରୁ ଜାଣିବାପାଇଁ ପାଇଲୁ ଯେ 10 ବର୍ଷର ଗୋଟେ ଝିଅ ଯାହାକି ତା ବାପାର ସାଙ୍ଗ ଦୁଷ୍କର୍ମ କରିଛି, ଯାହା ଗୋଟେ ଲଜ୍ଜାଜନକ ଘଟଣା। ଏବଂ ଆମେ ଆଜି ଆସିଥିଲୁ ପୀଡ଼ିତାର ପରିବାରକୁ ଭେଟିବା ପାଇଁ, ଏବଂ ମୁଁ ଆସିଲା ବେଳେ SDP ସାଙ୍ଗେ କଥାବାର୍ତ୍ତା ହେଲି। ସେ କହିଲେ ଯେ ଅଭିଯୁକ୍ତ ଆରେଷ୍ଟ ହୋଇଯାଇଛି ବୋଲି, କିନ୍ତୁ ଆମେମାନେ ଏହାର ଘୋର ନିନ୍ଦା କରୁଛୁ ଯେ ଏଭଳି ଯେଉଁ ଘଟଣା ଘଟି ଚାଲିଛି ତାର ଗୋଟେ ଏମିତି ଗୋଟେ ଦଣ୍ଡ ଦିଆଯାଉ, ଫାଷ୍ଟ କୋର୍ଟରେ ଯେମିତିକି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେମିତିକି କେହି ଲୋକ ଏ କାମ କର୍ମ କରିବା ପୂର୍ବରୁ 100 ଥର ଚିନ୍ତା କରିବେ ଏବଂ ଭୟ କରିବେ, ଏଭଳି କାମ କରିବେ ନାହିଁ। ଖାଲି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରକୃତରେ ପୀଡ଼ିତାଙ୍କ ପରିବାରକୁ ସରକାର କ'ଣ ନ୍ୟାୟ ଦେଉଛନ୍ତି ନା ପରି ପିଉ ଆଉ ମମତା ଭଳି ଏ ଘଟଣା ମଧ୍ୟ ଚପି ଯାଉଛି। କଟକ ଜିଲ୍ଲା ଟାଙ୍ଗିରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ।